ନମସ୍କାର, ଜୟ ଜଗନ୍ନାଥ। ସନ୍ଦୀପ ବାସ୍ତୁ ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ଯଦି ମୋର ଏହି ଟିପ୍ସ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସେୟାର କରିବେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଯଦି କୌଣସି ବି କ୍ଷେତ୍ରରେ କୌଣସି ଇଲେକ୍ଟ୍ରିକ୍ ପୋଲ୍ କିମ୍ବା ଟେଲିଫୋନ୍ ପୋଲ୍ କିମ୍ବା ଟ୍ରାନ୍ସଫର୍ମର ଆପଣଙ୍କର ରହିଥାଏ, ତାହେଲେ ସେଇ ଘରେ ରହୁଥିବା ଲୋକମାନଙ୍କ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା, ତା ଛଡ଼ା ଆପଣଙ୍କର ଘର ପରିବାର ଭିତରେ କୌଣସି ନା କୌଣସି କାରଣବଶତଃ କୋର୍ଟ କେସ୍ ବା ଫୌଜଦାରୀ ମାମଲା ଆପଣଙ୍କ ଘରେ ହେଇପାରେ। ଯଦି ସମ୍ଭବ, ତାହେଲେ ଏଭଳି ଜିନିଷକୁ ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାକୁ ହଟେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ହଟେଇ ପାରୁନାହାନ୍ତି, ତାହେଲେ ଆପଣଙ୍କ ମୁଖ୍ୟ ଦ୍ୱାର ଉପରେ ଗୋଟିଏ ବାଗୁଆ ଦର୍ପଣ ଲଗାନ୍ତୁ, ଯାହାଫଳରେ ସେଠି ସୃଷ୍ଟି ହୋଇ ନେଗେଟିଭ ଏନର୍ଜି ଯାହା ଘର ମଧ୍ୟକୁ ପ୍ରବେଶ କରୁଛି, ସେଠି ଆପଣଙ୍କ ଘରର ଦ୍ୱାରକୁ ପ୍ରୋଟେକ୍ସନ୍ସ ଆପଣ ଦେଇପାରିବେ।